ଶୁଣ ଶୁଣ ଶୁଣ, ସମସ୍ତ ତଳିଆ ଓ ନଦୀକୂଳିଆ ଅଞ୍ଚଳର ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି ଯେ ପ୍ରବଳ ମାତ୍ରାରେ ବର୍ଷା ହେତୁ ରାଜ୍ୟର ସମସ୍ତ ନଦୀମାନଙ୍କରେ ଭୟଙ୍କର ବନ୍ୟା ଜଳ ପ୍ରବାହିତ ହେବ। ସେଥିପାଇଁ ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ, ସେମାନେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ ଘରମାନଙ୍କୁ ଚାଲିଯାଆନ୍ତୁ ଓ ସାଙ୍ଗରେ ନିଜର ପାଳିତ ପଶୁପକ୍ଷୀମାନଙ୍କୁ ନେଇଯାଆନ୍ତୁ। ଆଜି ରାତି 8ଟା ପରେ ଜଳସ୍ତର ଭୁଷୁଡ଼ିବା ସହିତ ସ୍ଥାନେ ସ୍ଥାନେ ଘାଇ ସୃଷ୍ଟି ହୋଇପାରେ। ଓହୋ, ବର୍ଷା ବର୍ଷା ଆଉ ବର୍ଷା, ଭାବିଲା ବେଳକୁ ଦେହ ହାତ କ'ଣ ହେଇଯାଉଛି। କିଛି ବୁଦ୍ଧିବାଟ ଦେଖାଯାଉନାହିଁ। ବାପା ବାପା, ଚାଲ ଆମେମାନେ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା। ପ୍ରଚାର ଗାଡ଼ି ପରା କହିକି ଗଲାଣି। ଆରେ ପୁଅ, ସେ ପ୍ରଚାର ଗାଡ଼ିର ଆଉ କିଛି ବି କାମ ନାହିଁ। ଇଆଡ଼ୁ ସିଆଡ଼ୁ କହି ଲୋକଙ୍କୁ ଡରେଇବା ତାର କାମ। ଚାଲ ଚାଲ, ଏବେ ଘରକୁ ଯିବା ଆଉ ଆରାମରେ ଶୋଇପଡ଼ିବା। ଆରେ ଗାଁ ବାଲେ, ଶୁଣ ଶୁଣରେ ଶୁଣ, ଆମ ଗାଁର ବନ୍ଧ ଭୁଷୁଡ଼ି ଯାଇଛି। ଏବେ ବନ୍ୟା ଜଳ ଆମ ଗାଁକୁ ମାଡ଼ି ଆସୁଛି। ଯାହା ଘରେ ଯାହା ଅଛି ଶୀଘ୍ର ନେଇକି ପଲେଇ ଚାଲ। ଆରେ ଭାଇମାନେ, ପଲେଇ ଚାଲ ରେ, ପଲେଇ ଚାଲ, ବନ୍ୟା ପାଣି ମାଡ଼ି ଆସିଲାଣି। ଆଉ ଡେରି ନ କରି ଶୀଘ୍ର ଶୀଘ୍ର ଚାଲ। ଆରେ ରାଣୀ ସେଉ, ଉଠ ଉଠ, ବନ୍ୟା ପାଣି ଆମ ଗାଁକୁ ଚାଲି ଆସିଲାଣି। ଶୀଘ୍ର ଶୀଘ୍ର ଟଙ୍କା ସୁନା ଧରି ଏଠାରୁ ଯିବା ଚାଲ। ପଲାଅ ରେ ପଲାଅ, ଶୀଘ୍ର ପଲାଅ, ବନ୍ୟା ଜଳ ବଢ଼ିବାରେ ଲାଗିଛି। ବାପା ବାପା, ମତେ ଭାରି ଭୟ ଲାଗୁଛି। ଆରେ କିଛି ବି ହେବନି, ଡର ନା, ମୁଁ ଅଛି ନା। ଆମେ ଶୀଘ୍ର ଶୀଘ୍ର ଯାଇ ବନ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିଯିବା। ସେଓ ଭାଇ, ସେଓ ଭାଇ, ମୋ ହାତ ଧର। ଆମେମାନେ ସମସ୍ତେ ଯଦି ଏକାଠି ରହିବା ତାହେଲେ ଆମର କିଛି ବି ହେବନି। ହଁ ହଁ ଆମ୍ବ ଭାଇ, ତୁମେ ଠିକ୍ କହିଛ। ଆମେମାନେ ସମସ୍ତେ ହାତ ଧରାଧରି ହୋଇ ଆଗକୁ ଯିବା। ଆରେ ହାତୀ ଭାଇ, ଆମକୁ ବି ଟିକେ ସାହାଯ୍ୟ କର। ଏ ବନ୍ୟା ଜଳ ଏତେ ଜୋରରେ ମାଡ଼ି ଆସୁଛି ଯେ ଆମେମାନେ ସମସ୍ତେ ଠିକ୍ ସେ ଆଗକୁ ଯାଇପାରୁନାହିଁ। ହଁ ହଁ ଅଙ୍ଗୁର ଭାଇ, ମୁଁ ତୁମମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ତୁମର ଡରିବା କିଛି ବି ଦରକାର ନାହିଁ। ମୁଁ ପ୍ରଥମେ ଏମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖିଦେଇକି ଆସେ, ତାପରେ ତୁମମାନଙ୍କୁ ସାହାଯ୍ୟ କରିବି। ଆସ ଆସ, ଶୀଘ୍ର ମୋ ପିଠି ଉପରେ ବସିଯାଅ, ବନ୍ୟା ଜଳ ବଢ଼ିବାରେ ଲାଗିଛି। ହଁ ହଁ ହାତୀ ଭାଇ, ତୁମେ ଠିକ୍ କହିଛ। ଶୀଘ୍ର ଶୀଘ୍ର ଏଠାରୁ ଚାଲ। ହାତୀ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ ଆମମାନଙ୍କୁ ଏ ବନ୍ୟା ଜଳରୁ ଉଦ୍ଧାର କରିଥିବାରୁ। ହଁ ହଁ ହାତୀ ଭାଇ, ସେଓ ଭାଇ ଠିକ୍ କହିଛନ୍ତି। ଆମ ପରି ଛୋଟ ଛୋଟ ଜୀବଜନ୍ତୁମାନେ ଏ ବନ୍ୟା ଜଳରୁ ବଞ୍ଚିବା ଅସମ୍ଭବ। ହେଲେ ତୁମ ପରି ସାଙ୍ଗ ଯାହା ପାଖରେ ଅଛି ତାର କିଛି ବି ଅସୁବିଧା ହେବନି। ସତରେ ହାତୀ ଭାଇ, ଆଜି ତୁମେ ଆମ ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଉପକାର କରିଛ, ଯାହାର ଋଣ ଆମେମାନେ କେବେ ବି ଶୁଝି ପାରିବୁନି। ସମସ୍ତେ ମୋ ସାଙ୍ଗରେ କୁହ, ହାତୀ ଭାଇ ଜିନ୍ଦାବାଦ, ହାତୀ ଭାଇ ଜିନ୍ଦାବାଦ, ହାତୀ ଭାଇ